ବିଦ୍ୟୁତ ଉତ୍ପାଦନ କହୁଛି ମହାନଦୀରେ ନାହିଁ ସଙ୍କଟ, ସେପଟେ ସରକାରଙ୍କ ଅନ୍ୟ ବିଭାଗରେ ଜଳ ସଙ୍କଟ। ବିଭିନ୍ନ ରିପୋର୍ଟରେ ତାରତମ୍ୟ ବୟାନ କରୁଛି ସରକାରଙ୍କ ତତ୍ପରତାକୁ, ତ ଆଙ୍ଗୁଠି ଉଠିଛି ରିପୋର୍ଟ ଉପରକୁ। ସରକାରଙ୍କ ତତ୍ପରତାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାନସୀ। ହୀରାକୁଦର ଉପର ମୁଣ୍ଡରେ ଛତିଶଗଡ଼ରେ ବ୍ୟାପକ ସଂଖ୍ୟକ ବନ୍ଧ ନିର୍ମାଣ ହେଉଥିବାରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେଉଥିବା ଜଳସମ୍ପଦ ମନ୍ତ୍ରୀ କହୁଥିବା ବେଳେ ଶକ୍ତି ମନ୍ତ୍ରୀ ଯେଉଁ ତଥ୍ୟ ଦେଇଛନ୍ତି ସେଥିରେ 3 ବର୍ଷ ମଧ୍ୟରେ ହୀରାକୁଦ ଓ ଚିପ୍ଲିମା ଜଳବିଦ୍ୟୁତ କେନ୍ଦ୍ରରେ ବିଦ୍ୟୁତ ଶକ୍ତି ଉତ୍ପାଦନ ବୃଦ୍ଧି ପାଇଛି, ଯାହା ବୟାନ କରୁଛି ସରକାରଙ୍କ ପାରିବା ପଣିଆକୁ। 2005-06 2015-16 ବର୍ଷ ମଧ୍ୟରେ ହୀରାକୁଦରୁ ଉପଲବ୍ଧ ତଥ୍ୟ ଅନୁଯାୟୀ ମହାନଦୀରେ ଜଳ ପ୍ରବାହ ଗତ 2016 ନଭେମ୍ବରରେ 41% ଥିବା ବେଳେ ଡିସେମ୍ବରରେ 33%, 2017 ମାର୍ଚ୍ଚରେ 28%, ଏପ୍ରିଲରେ 73% ଓ ମେ ମାସରେ 78% ହ୍ରାସ ପାଇଛି। 2017 ନଭେମ୍ବରରୁ ଏପର୍ଯ୍ୟନ୍ତ ଏ ନଦୀରେ ଜଳ ପ୍ରବାହ 40% ହ୍ରାସ ପାଇଛି। ତେବେ ହୀରାକୁଦ ପ୍ରକଳ୍ପରେ ବର୍ତ୍ତମାନ ସୁଦ୍ଧା ଉପର ମୁଣ୍ଡରୁ ଜଳ ପ୍ରବାହ ହ୍ରାସ ପାଉଥିଲେ ବି ଜଳଭଣ୍ଡାରରେ ଗଚ୍ଛିତ ଥିବା ଜଳର ସୁପରିଚାଳନା ଯୋଗୁଁ ବର୍ତ୍ତମାନ ସୁଦ୍ଧା ଯଦିଓ ଜଳସେଚନ ବାଧାପ୍ରାପ୍ତ ହୋଇନି, କିନ୍ତୁ ଏ ଜଳଭଣ୍ଡାରରୁ ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ରାଜ୍ୟର ଜଳବିଦ୍ୟୁତ କେନ୍ଦ୍ରର ଉପର ମୁଣ୍ଡରେ ବ୍ୟାପକ ବ୍ୟାରେଜ୍ ନିର୍ମାଣ ଯୋଗୁଁ ଗତ 5 ବର୍ଷ ମଧ୍ୟରେ ଜଳବିଦ୍ୟୁତ ଉତ୍ପାଦନ କେତେ କମିଛି ତାର ଆକଳନ କରାଯାଇନାହିଁ। 2013-14 ବର୍ଷରେ ହୀରାକୁଦରେ 702 ନିୟୁତ ୟୁନିଟ୍ ଏବଂ ଚିପ୍ଲିମାରେ 312 ନିୟୁତ ୟୁନିଟ୍ ବିଦ୍ୟୁତ ଉତ୍ପାଦନ ହୋଇଥିବା ବେଳେ 2015-16 ବର୍ଷରେ ଏଠାରେ 457 ନିୟୁତ ଏବଂ 217 ନିୟୁତ ୟୁନିଟ୍ ବିଦ୍ୟୁତ ଉତ୍ପାଦିତ ହୋଇଥିଲା। ତେବେ 2016-17 ବର୍ଷରେ ହୀରାକୁଦରେ ବିଦ୍ୟୁତ ଉତ୍ପାଦନ 535.88 ନିୟୁତ ୟୁନିଟ୍ ଓ 2017-18 ଏହା 614.29 ନିୟୁତ ୟୁନିଟ୍ ବୃଦ୍ଧି ପାଇଥିବା ସରକାରୀ ତଥ୍ୟ କହୁଛି। ସେହିପରି ଚିପ୍ଲିମାରେ 2015-16 216.75 ନିୟୁତ ୟୁନିଟ୍ ବିଦ୍ୟୁତ ଶକ୍ତି ଉତ୍ପାଦିତ ହୋଇଥିବା ବେଳେ 2016-17 ଏହା 200.56 ନିୟୁତ ୟୁନିଟ୍ କମିଥିଲା ଏବଂ 2017-18 ବର�ରେ 219.23 ନିୟୁତ ୟୁନିଟ୍ ବୃଦ୍ଧି ପାଇଛି। ବ୍ରାହ୍ମଣୀର ଉପର ମୁଣ୍ଡରେ ଝାଡ଼ଖଣ୍ଡ ସରକାର ଆଗରୁ 15 ବନ୍ଧ ନିର୍ମାଣ କରିଥିଲେ ମଧ୍ୟ ଏବେ 3ଟିର ନିର୍ମାଣ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅଛି। ତେବେ ସରକାର ସବୁବେଳେ ଯତ୍ନବାନ ରହି ପାଣି ଲୁଟିଲେ ପଡ଼ୋଶୀ ଲୋକେ ଭୋଗିବେ କଷ୍ଟ, ଆଉ ଶାସକ ଦଳକୁ ମିଳିଲା ଅସ୍ତ୍ର, ହେବ ପାଣି ନାଁରେ ନିର୍ବାଚନ ବୈତରଣୀ ପାର। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଓଡ଼ିଶା ମୋବାଇଲ TV.com। ନମସ୍କାର।